ଓଡ଼ିଶାରେ ଟିକା ପହଞ୍ଚିବା ପରେ କେଉଁଠି ହେବ ଟିକାକରଣ? ସ୍ଥାନ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲାପାଳ ସମେତ ପାଞ୍ଚ ମହାନଗର ନିଗମକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ କେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ବଡ଼ ହେବା ଦରକାର ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚବିଶ ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ। ଯେକୌଣସି ମୁହୂର୍ତ୍ତରେ କରୋନା ଟିକାର ହୋଇପାରେ ବିତରଣ। ତେବେ ଓଡ଼ିଶାରେ ଟିକା ପହଞ୍ଚିବା ପରେ କେମିତି ହେବ ପରିବହନ, ବିତରଣ ଏବଂ ଟିକାକରଣ, ତାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ା। 30 ଜିଲ୍ଲା 5 ପୌର ସଂସ୍ଥାକୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶ। ଶେଷ ଥର ପାଇଁ ପ୍ରସ୍ତୁତିକୁ ଯାଞ୍ଚ କରି ରିପୋର୍ଟ ଦେବାକୁ କହିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଟିକାକରଣ ପାଇଁ 29,000 ଟିକାକରଣ କେନ୍ଦ୍ର ରହିଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବନି, କିନ୍ତୁ ସେସନ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେସନ ସାଇଟ୍ରେ ୱେଟିଂ ରୁମ୍, ଭ୍ୟାକ୍ସିନ୍ ରୁମ୍ ଓ ଅବଜରଭେସନ୍ ରୁମ୍ ଠିକ୍ ଅଛି ନା ନାହିଁ ତାହାର ତଦାରଖ କରି ରିପୋର୍ଟ ଦେବାକୁ କୁହାଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ପ୍ରତି ସେସନ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ ସାଇଟ୍ କରିଛୁ ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି, ଯେ ଅଲ୍ ଦିସ୍ 3 ରୁମ୍ସ ହୋଇପାରିବ ଏବଂ କେଉଁ ସେସନ ସାଇଟ୍କୁ କେଉଁ ଭ୍ୟାକ୍ସିନେଟର୍କୁ ଦିଆଯିବ, ଦ୍ୟାଟ୍ ହେଜ୍ ଟୁ ବି କ୍ଲିୟରଲି ପ୍ରିପେୟାର୍ଡ ନାଓ। ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେକ୍ରେଟେରୀ ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର CDMOମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଇଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହୋଇକି ରହିବୁ ଏକ୍ଜାକ୍ଟଲି କେଉଁ ଜାଗାରେ ହେବ, କେଉଁଠି ତିନିଟା ରୁମ୍ ଆମର ସ୍ଥିର କରାଯିବ। ସେପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ନେବା ପରେ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି ବିଏମ୍ସି। ବିଏମ୍ସି ଅଧୀନରେ ଆସୁଥିବା 18 ହସ୍ପିଟାଲ, 26 ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସ୍ତୁତି ତଦାରଖ କରାଯାଇଛି। ସମଗ୍ର ରାଜ୍ୟରେ 3,27,000 ସ୍ୱାସ୍ଥ୍ୟକର୍ମୀ ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ବେଳେ କେବଳ ବିଏମ୍ସି ଅଧୀନରେ 25,000-27,000 ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ବରିଷ୍ଠ ନାଗରିକଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ସେଟା 18 ପ୍ରାଇଭେଟ ହସ୍ପିଟାଲ ଯେଉଁ ବଡ଼ ବଡ଼ ଅଛନ୍ତି, ଯେଉଁ ଜାଗାରେ ମେଜର ହେଲ୍ଥ ରିଲେଟେଡ୍ ଏମ୍ପ୍ଲଇଜ୍ ଅଛନ୍ତି, ପ୍ଲସ୍ ଆମର ସବୁ CSC PSC 26 ପାଖାପାଖି ଏଇଟା ଆଣ୍ଡ 18 ସେଇଟା। ଯେହେତୁ ପ୍ରଥମ ଫେଜ୍ଟା ହେଉଛି ଭ୍ୟାକ୍ସିନେସନ୍ କରାଯିବ ହେଲ୍ଥ ୱାର୍କର୍ସ ଆଣ୍ଡ ଯେଉଁ ଡକ୍ଟର୍ସ ନର୍ସେସ୍ ଏମାନଙ୍କର, ତ ଆମର ସବୁ 18 ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC PSC ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ, ତାହାର ସବୁ ରେକି ହୋଇସାରିଛି। ପାଖାପାଖି 25,000-27,000 ଲୋକଙ୍କର ଆଇଡେଣ୍ଟିଫିକେସନ୍ ହୋଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହୋଇଛି, ଆଣ୍ଡ ୱେନ୍ ଏଭର୍ ଗଭର୍ଣ୍ଣମେଣ୍ଟ ତରଫରେ କିଛି ଇନ୍ଷ୍ଟ୍ରକ୍ସନ୍ ଆସିବ ତାହାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବିଏମ୍ସି ପୁରା ପ୍ରିପେୟାର୍ଡ ଅଛି। ଦେଶରେ 2 ଟିକାକୁ DCGA ର ମଞ୍ଜୁରୀ ମିଳିଛି, ସ୍ୱଦେଶୀ ଟିକା ଓ ସେରମ ଇନଷ୍ଟିଚ୍ୟୁଟ୍ର ଗୋଟିଏ ଟିକାକୁ ଅନୁମତି ମିଳିଛି। ଏପରିକି କିଛି ଦିନ ତଳେ ଟିକାକରଣର ଡେମୋ ହୋଇଛି, ଏବେ କେବଳ ଟିକା ବିତରଣକୁ ଦେଶବାସୀଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।